ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ୱେଲକମ୍ ଟୁ ମାଇ ଚ୍ୟାନେଲ ଓଡ଼ିଆ ବ୍ଲଗ୍ ବାଇ ସସ୍ମିତା ଶତପଥୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ତ ହେଉଛି ମହାଶିବରାତ୍ରି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଯେତେକ ସବସ୍କ୍ରାଇବର ଅଛନ୍ତି, ମୋର ପ୍ୟାରେ ପ୍ୟାରେ ଯେତେକ ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ରେଡ଼ି ହେଉଛି। ତ କୁଆଡ଼େ ଯିବି କହିଲେ, ତ ଫ୍ରେଣ୍ଡସ୍ ଅବଭିଅସ୍ଲି ମନ୍ଦିର ବାହାରୁଛି। ତ ମନ୍ଦିରରେ ଦେଖନ୍ତୁ ମୁଁ କେତେ ପେଣ୍ଟିଂ ପେଣ୍ଟିଂ ହେଇକି ବାହାରୁଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଯିବି ଲିଙ୍ଗରାଜ ମନ୍ଦିର। ତ ଭିତରୁ ତ ଆଜି ଦର୍ଶନ କରିହେବ କି ନାହିଁ ଜାଣିପାରୁନି, କାରଣ ବହୁତ ଭିଡ଼ ହେଇଥିବ। ତ ଲିଙ୍ଗରାଜ ମନ୍ଦିର ଯାହା ହେଲେ ବି ମୁଁ କିଛିଟା ଆପଣଙ୍କ ସାଙ୍ଗେ ସେୟାର କରିବି, ଠିକ୍ ଅଛି ଫ୍ରେଣ୍ଡ? ତ ରେଡ଼ି ହେଉଛି। ତ ହଜବେଣ୍ଡ ବି କହିବେ, କହୁଛନ୍ତି ଏତେ କ'ଣ ତୁ ମନ୍ଦିର ଯିବୁ, ତୁ କାହାକୁ ମନ୍ଦିରରେ ତୁ ଏତେ ପେଣ୍ଟିଂ ପେଣ୍ଟିଂ କ'ଣ ହେଉଛୁ? ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ମୁଁ ଲିଙ୍ଗରାଜ ମନ୍ଦିର ଆପଣଙ୍କୁ କିଛିଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଥିଲା 12ଟା। ତ ମୁଁ ସବୁ କାମ ସାରିକି ହାଉସ୍ ୱାଇଫ୍ ଯେଲି ବି ନିଶ୍ଚିନ୍ତ କାମ ସାରିବାକୁ ପଡ଼ିବ ଘରର ସବୁ। ତ କାମ ସାରିକି ହିଁ ମୁଁ ବାହାରିଲି, ମୁଁ ସକାଳୁ ମନ୍ଦିର ଯାଇନଥିଲି। ତ ମୁଁ ଏବେ ମାନେ ଟାଇମ୍ ହେଲାଣି 12ଟା, ସବୁ ସାରିକିରି ମୁଁ ବାହାରୁଛି, ହଜବେଣ୍ଡ ଅଛନ୍ତି। ତ ଆମେ ଯିବୁ ମନ୍ଦିର, ମୁଁ କିଛିଟା ଆପଣଙ୍କ ସାଙ୍ଗେ ସେୟାର କରିବି, ଠିକ୍ ଅଛି? ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର ଯିବାକୁ ରେଡ଼ି ହେଇଗଲି। ତ ଚାଲନ୍ତୁ ଆଜି ଆପଣଙ୍କ ସାଙ୍ଗରେ ଲିଙ୍ଗରାଜ ମନ୍ଦିର ସେୟାର କରିବି, ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ପହଞ୍ଚିଗଲୁ ଗାଡ଼ି ପାର୍କିଂରେ ରଖିଦେଇକରି। ତ ଏବେ ଦେଖନ୍ତୁ ହଜବେଣ୍ଡ ଆଗରେ ଯାଉଛନ୍ତି। ତ ବହୁତ ବି ଭିଡ଼ ହେଇଥିଲା, କ'ଣ ଆପଣଙ୍କୁ କହିବି, ଲିଙ୍ଗରାଜ ମନ୍ଦିର ତ ଆପଣ ଜାଣିଛୁ ଭୁବନେଶ୍ୱରରେ ବହୁତ ଭିଡ଼ ହେଇଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ ମାନେ କେତେ ଲୋକ, ମାନେ ଆପଣ ବିଶ୍ୱାସ କରିବେନି, ତ ପୁରା ଲମ୍ବା ଲାଇନ୍ ଲାଗିଥିଲି। ତ କେତେ ବି ମୁଁ ଭାବୁଥିଲି ସେ କେତେ ଭୋରୁ ବି ଆସିଥିବେ। ତ ମନ୍ଦିରରେ ଅଭିଅସ୍ଲି ସବୁ ମନ୍ଦିରରେ ବି ଭିଡ଼ ଥାଏ, କିନ୍ତୁ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ତ ଆପଣ ଜାଣିଥିବେ, ତ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ମୁଁ ତ ଦେଖିବି ଯଦି ହେବ ଭିତରୁ, ଦେଖନ୍ତୁ କେତେ ଲାଇନ୍ ଲାଗିଛି। ମୁଁ ତ ଭାବୁଛି ଏଇଠୁ ମାନେ ଦୀପ ଲଗାଇକି ନିଜେ ମାନେ ବହୁତ ଲେଟ୍ ହେଇଯିବ, ମାନେ ସନ୍ଧ୍ୟା ହେଇଯିବ ଠାକୁରଙ୍କୁ ଦେଖିବା। କିନ୍ତୁ କାଲି ବେଳେ ଆପଣ ଆସିବେ, ଆରାମସେ ଦର୍ଶନ କରିପାରିବେ। ଜାଗର ବେଳେ ଆସିଲେ ମାନେ ଆପଣ ଘରୁ ହିଁ ଆସିବାକୁ ପଡ଼ିବ, ଫିର୍ ବି ମାନେ ବହୁତ ଗହଳି ଥାଏ। ତ ଆମେ ଏମିତି ବାହାରୁ ହିଁ ଦୀପ ଲଗାଇ, ମୁଁ ବାହାରୁ ଦୀପ ଲଗାଇକିରି ତ ପଳାଇ ଆସିଲୁ, ବହୁତ ଭିଡ଼ ହୋଇଥିଲା ଫ୍ରେଣ୍ଡସ୍। ମୁଁ ଏଇଠୁ ବାହାରୁ ହିଁ ମୁଣ୍ଡିଆ ମାରିଦେଲି। ତ ଠାକୁର ହିଁ ଯିଏ ଯଦି ସଚ୍ଚା ମନୁଷ୍ୟ ଡାକିବେ, ଠାକୁର ବି କହୁନାହାନ୍ତି ଏମିତି ମାନେ ମୋତେ ଏମିତି ଆସ ଦର୍ଶନ କର, ଯଦି ଆପଣ ସଚ୍ଚା ମନୁଷ୍ୟ ହୃଦୟରେ ବି ଡାକିଲେ ବି ଠାକୁର ଶୁଣିବେ। ତ ଫ୍ରେଣ୍ଡସ୍, ଏଇଠି ଆମେ ଆସିକି ଟିକେ ନା ମନ୍ଦିରରୁ ଦେଖନ୍ତୁ, ଏଠି ଫଟୋ ଉଠାଇଥିଲୁ। ତ ହଜବେଣ୍ଡ ଦେଖନ୍ତୁ, ତ ଏଠି ଟିକେ ଜଷ୍ଟ ମନ୍ଦିର ଆଗରେ ଛିଡ଼ା ହେଇକି ଟିକେ ଫଟୋ ଉଠାଇଥିଲୁ। ତ ବହୁତ ବି ଖରା ହେଉଥିଲା। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ମନ୍ଡେ ଗଲା, ଗଲା ମନ୍ଡେରେ ଆସିଥିଲୁ ମୌସୁମା ମନ୍ଦିର। ଗୋଟେ ଜଣଙ୍କର ଫଙ୍କସନ୍ ଥିଲା, ଭୋଜି, ଜଣେ ରୋଷେଇ ଭୋଜି ଥିଲା, ତ ଏମିତି ଆସିଥିଲୁ। ତ ଫ୍ରେଣ୍ଡସ୍, ଆଉ ଶାଶୁମା ଆଉ ବଡ଼ ନନ୍ଦ, ତାଙ୍କ ପୁଅ, ମୋ ଝିଅ ସମସ୍ତେ ମିଶିକି ଆସିଥିଲୁ। ତ ଲିଙ୍ଗରାଜ ମନ୍ଦିର ପାଖରେ ଆଗକୁ ଜଷ୍ଟ ଯିବ ଓଲ୍ଟା, ତ ଜଷ୍ଟ ଆଗକୁ ମାଉସୀମା ମନ୍ଦିର। ତ ବହୁତ ମୁଁ ବି ଏଇଟା ଫ୍ରେଣ୍ଡସ୍ ମାନେ ମୁଁ ଭୁବନେଶ୍ୱର ଅଛି, ମାଉସୀମା ମନ୍ଦିର ମୁଁ କେବେ ବି ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି। ତ ବହୁତ ଭଲ ଲାଗିଲା, ବଡ଼ ପ୍ଲେସ୍ଟା, ତ ରୋଷେଇ କରିବା ପାଇଁ ବହୁତ ମାନେ ଭଲ ପ୍ଲେସ୍ ଅଛି। ତ ମନ୍ଦିରଟା ବି ବହୁତ ଭଲ ଲାଗିଲା। ତ ଆମେ ବହୁତ ଟାଇମ୍ ବସିଲୁ, ଆସିଲା ବେଳେ ସନ୍ଧ୍ୟା ହେଇଯାଇଥିଲା। ତ ଦେଖନ୍ତୁ ଆଉ ସେ ଭଣଜା ଝିଅ କେମିତି ମନ୍ଦିରରେ ପ୍ରସୁପ୍ତ ହେଉଛନ୍ତି। ତ ଭଲ ଲାଗିଲା ମାସୀ ମନ୍ଦିର, ରଥ ରଥଯାତ୍ରାକୁ ରଥ ଚଟଣା ହୁଏ ଜଗନ୍ନାଥଙ୍କର। ତ ମନ୍ଦିର ଲିଙ୍ଗରାଜ ମନ୍ଦିରରୁ ଆସିକି ମାସୀ ମନ୍ଦିରରେ ଏଇଠି ହିଁ ଆସନ୍ତି। ତ ଦେଖନ୍ତୁ ରୋଷେଇ ଚାଲିଛି, ତ ଭଲ ହେଇଥିଲା ବି ମନ୍ଦିର ରୋଷେଇ, ତ ଅଭିଅସ୍ଲି ଭଲ ଲାଗିବ ନା। ତ ତା'ର ଗୋଟେ ମାନେ ଅଲଗା ମାନେ ମନ୍ଦିରରେ ରୋଷେଇ କରିବେ, ତା'ର ଅଲଗା ଖୁସବୁ ଗୋଟେ ଆସିଥାଏ ନା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍,
ଦେଖନ୍ତୁ ରୁମ ଚାଲିଥିଲା, ତ ରୁମରେ ହିଁ ବସିଛନ୍ତି। ତ ସିଏ ତମକୁ କହିଦେଉଛି ସାନ ନଣନ୍ଦଙ୍କର ଶାଶୁ ଶ୍ୱଶୁର, ତ ତାଙ୍କୁ ସିଏ ହିଁ ପୂଜା ରଖିଥିଲେ, ତ ତାଙ୍କ ଇଏରେ ଆସିଥିଲୁ ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ଲିଙ୍ଗରାଜ ଷ୍ଟେସନ, ତ ଚିକ୍ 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 ଟ୍ରେନ୍ ଚାଲେ। ତ ବସିକି ଟ୍ରେନ୍ ଏନ୍ଜୟ କରୁଥିଲୁ, ବସିକି ଟ୍ରେନ୍ ଦେଖୁଥିଲୁ, ବହୁତ ଟାଇମ୍ ହେଇଗଲାଣି ଟ୍ରେନ୍ରେ ବି ବସିଲୁ, ବହୁତ ମନେ ପଡ଼ୁଛି। ତ ଦେଖନ୍ତୁ ଟ୍ରେନ୍। ତ ଫ୍ରେଣ୍ଡସ୍ ଆପଣ ଶିବରାତ୍ରି ଆପଣ କେମିତି କଟିଲା ମୋତେ ସିଓର କମେଣ୍ଟ ସେକ୍ସନ୍ ଜଣାଇବେ, କିଏ ମନ୍ଦିର ଯାଇଥିଲେ କିଏ ଘରେ ପୂଜା କରିଥିଲେ ମୋତେ ସିଓର ଜଣାଇବେ ଫ୍ରେଣ୍ଡ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଭଲ ଲାଗିଥିବ ଗୋଟେ ଲାଇକ୍ ସିଓର କରିବେ, କମେଣ୍ଟ ସେୟାର କରିବେ ବିଲକୁଲ ବି ଭୁଲିବେନି, ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ରହୁଛି, ଓକେ, ବାଏ ଫ୍ରେଣ୍ଡସ୍, ଲଭ୍ ୟୁ ଅଲ୍।